ସାନ ପିଲାଟିଏ, ବୟସ 11 ବର୍ଷ, ଘର ୟୁକ୍ରେନର ଜାଭେରିଜିଆ ସହରରେ। ଅଚାନକ ଏହି ପିଲାଟିକୁ ସ୍ଲାଭାକିଆରେ ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ସାଥିରେ କେହି ନାହାନ୍ତି। ହଜାରେ କିଲୋମିଟର ଦୂର ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ପିଲାଟି କେମିତି ଆସିଲା, ଏହା ଦେଖି ସମସ୍ତେ ଚମକି ପଡ଼ିଥିଲେ। ସ୍ଲାଭାକିଆର ଅଧିକାରୀ ଯେତେବେଳେ ପିଲାଟି ପାଖକୁ ଗଲେ, ଦେଖିଲେ ପିଲାଟି ହାତରେ ଗୋଟିଏ ଫୋନ୍ ନମ୍ବର ଲେଖାଯାଇଛି। କାଗଜରେ ଗୋଟିଏ ମେସେଜ ବା ବାର୍ତ୍ତା ଲେଖା ରହିଛି। ପିଲାଟି ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ଧରି ୟୁକ୍ରେନରୁ ସ୍ଲାଭାକିଆ ସୀମାରେ ପହଞ୍ଚି ଯାଇଥିଲେ। ଫୋନ୍ ନମ୍ବର ସହ ଯୋଗାଯୋଗ କରିବା ପରେ ଜଣାପଡ଼ିଲା, ପିଲାଟି ସ୍ଲାଭାକିଆରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରକୁ ଏକୁଟିଆ ଆସିଛନ୍ତି। ଗତ ସପ୍ତାହରେ ରୁଷିଆ ଯେଉଁ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି କବ୍ଜା କରିଥିଲା, ସେହି ପାଖାପାଖି ଅଞ୍ଚଳରେ ଏହି ପିଲାର ଘର। ଘରେ ପିଲାଟିର ମା ଅଛନ୍ତି। ଘରେ ଥିବା ବୟସ୍କ ସଦସ୍ୟଙ୍କ ଅସୁସ୍ଥତା କାରଣରୁ ତାଙ୍କ ମା ପିଲାଟିକୁ ଏକୁଟିଆ ସମ୍ପର୍କୀୟ ଘରକୁ ପଠାଇବାକୁ ବାଧ୍ୟ ହୋଇଥିଲେ, କାରଣ ଯୁଦ୍ଧର ଭୟ ଭିତରେ କ'ଣ ହେବ ତାହା ତାଙ୍କୁ ଭୟଭୀତ କରିଦେଉଥିଲା। ଶେଷରେ ଉପାୟ ନ ପାଇ ହାତରେ ମୋବାଇଲ ନମ୍ବର ଏବଂ କାଗଜରେ ମେସେଜ ବା ବାର୍ତ୍ତାଟିଏ ଲେଖି ଟ୍ରେନ୍ରେ ଚଢ଼ାଇ ଦେଇଥିଲେ। ଆଉ କଷ୍ଟେ ମଷ୍ଟେ ପିଲାଟି ସ୍ଲାଭାକିଆରେ ପହଞ୍ଚି ଯାଇଥିଲା। ଏହି ପିଲାଟିକୁ ଉଦ୍ଧାର କରି ସ୍ଲାଭାକିଆ ପ୍ରଶାସନ ତାଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ପିଲାଟି ହାତରେ ତାଙ୍କ ମା କ'ଣ ଲେଖି ପଠାଇଥିଲେ। ସେଥିରେ ତାଙ୍କ ମା ଲେଖିଥିଲେ, ସ୍ଲାଭାକିଆ ସରକାର ଏବଂ ପ୍ରଶାସନ ପିଲାଟିର ଯତ୍ନ ନେବ, ପୁଲିସ କର୍ମୀମାନେ ପିଲାଟିକୁ ସହଯୋଗ କରିବ। ଏହି ଘଟଣା ସମ୍ପର୍କରେ ସ୍ଲାଭାକିଆର ବୈଦେଶିକ ମନ୍ତ୍ରଣାଳୟ ଫେସବୁକ୍ରେ ପୋଷ୍ଟ କରିବା ସହ ଲେଖିଛି, ଟ୍ରୁ ହୀରା ବା ପ୍ରକୃତ ସାହସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।